ଆଜି ଆମେ ଛୋଟରୁ ବଡ଼ କବିତାଟିକୁ ପଢ଼ିବା। ଏଇ କବିତାଟିକୁ ରଚନା କରିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ସେ ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ, ତା ସହିତ ଶିଶୁ ସାହିତ୍ୟିକ। ତୁମମାନଙ୍କ ପାଇଁ ଅନେକ କାହାଣୀ, ଗଳ୍ପ ଓ କବିତା ସବୁ ଲେଖିଛନ୍ତି। ଏଇ ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, କବି ତାହା ଏଠି ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ସାମାଜିକ ମୂଲ୍ୟବୋଧ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି। ତେବେ ଆସ ଆମେ ପ୍ରଥମେ ଏ କବିତାଟିକୁ ଆବୃତ୍ତି କରିବା। କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ, ଛୋଟ କୁଆଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ଆଶ୍ବିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ। କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତରୁ ଯେଥିଲା ଦିନେ ସାନ, ଛୋଟ ଶିଶୁଟି ବଢି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁର ସାଥେ ଦିଗ ବିଦିଗ ଛୁଟେ। ଏଥର ପିଲାମାନେ ତୁମେ ଏଇଭଳି ସ୍ୱରରେ ନିଜେ କବିତାଟିକୁ ଆବୃତ୍ତି କରିପାରିବ।